ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏପଟେ ମା ଝିଅ କେମିତି ଖୁସିରେ ରେଡ଼ି ହେଇଯାଇଛନ୍ତି। ଯେହେତୁ ଆମେ ନାନା ଘରକୁ ଯିବାର ପ୍ରୋଗ୍ରାମ୍ ଅଛି ଆଜି, ଏମାନେ ସକାଳୁ ସକାଳୁ ଗାଧୋଇ ପାଧୋଇ ପୁରା ବାହାରି ପଡ଼ିଛନ୍ତି। ଏପଟେ ବାପା ମା ମଧ୍ୟ ରେଡ଼ି ହେଇକି ମଧ୍ୟ ବାହାରି ପଡ଼ିଛନ୍ତି ବୁଲେଟକୁ ଧରି। ମଧ୍ୟ ତାଙ୍କ ସହିତ ବସିକି ଯାଉଛି। ଏପଟେ ଆମେ ମଧ୍ୟ ସେପଟେ ଆମ ଗାଡ଼ି ଧରିକି ରେଡ଼ି କରି ଠିଆ ହେଇଛୁ। ଦେଖନ୍ତୁ, ଆମେ ସବୁ ବାହାରି ପଡ଼ିଲୁ। କିଛି ସମୟ ପରେ ଆମେ ପହଞ୍ଚିଗଲୁ ସେଠି। ଗୋଟେ ଝିଅଙ୍କୁ ସ୍ୱାଗତ କରିବା ପାଇଁ, ଯେହେତୁ ଆମ ଛୋଟିଆ ଝିଅଟିଏ, ସ୍ୱାଗତ କରିବା ପାଇଁ ତାଙ୍କ ନାନା ମାନେ ଏବଂ ମୋ ପିଇସା ମାନେ ସବୁ ଅପେକ୍ଷା କରିଥିଲେ। ଯାଉ ଯାଉ କାଖ ହେଇଗଲା ମୋ ଝିଅ। ସମସ୍ତଙ୍କର ଖୁସି କହିଲେ ନ ସରେ। ବହୁତ ଦିନ ପରେ ଆମ ଝିଅ ଆସିଛି ତାଙ୍କ ଘରକୁ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଏପଟେ ନାନା କ'ଣ କରୁଛି ଆଜି? କାଠ ଚୁଲି ରୋଷେଇ, ବାଲକୋନିରେ କାଠ ଚୁଲି ରୋଷେଇ କରୁଛି। ଏପଟେ ଭାତ ପୁରା ରେଡ଼ି ହେଇଯାଇଛି ଆମେ ଯିବା ପୂର୍ବରୁ। ଭାତ, ଚିକେନ ଏବଂ କାକଡ଼ି ସାଲଡ଼, ଗୋଟେ ବୋବାଲ ଚିକେନଟା ହେଇଛି। ଏପଟେ ଆମେ ବସି ପଡ଼ିଲୁ ଖାଇବା ପାଇଁ ଆଗୁଆ। ଯେହେତୁ ବଡ଼ ପିଇସା ଆସିବା ପାଇଁ ଟିକେ ଲେଟ୍ କଲେ, ଭୁବନେଶ୍ୱରରୁ ଆସିବା ପାଇଁ ଲେଟ୍ ହେଲା ତାଙ୍କର, ଆମେ ସାନ ପିଇସା ମୁଁ ବସିକି ଖାଇଲୁ। ଆଉ ଖାଇବା ଭିତରେ ମଧ୍ୟ ପିଇସା ଆସିକି ସମସ୍ତେ ସାଙ୍ଗ ହେଇକି ଖାଇଲୁ। ଆଉ ଖାଇବା ସରିବା ପରେ ମୋର ମମି ହେରିକା, ନାନା ହେରିକା ସବୁ ବସିକି ଖାଇଲେ। ଦେଖନ୍ତୁ କୋଉ